ସମଗ୍ର ଦେଶ ଗଣତନ୍ତ୍ରର ସର୍ବବୃହତ୍ ଉତ୍ସବ ପାଳନ କରୁଛି। ଏହି ଉତ୍ସବରେ ଭୋଟର ପରିଚୟପତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମୟ ଅନୁଯାୟୀ ଭୋଟର କାର୍ଡ଼ର କ୍ରମବିକାଶ ହୋଇଆସିଛି। 1957ରେ ମତଦାତାମାନଙ୍କର ଫଟୋ ପରିଚୟପତ୍ର ପ୍ରସ୍ତୁତ ପାଇଁ ଏକ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ତେବେ ଭାରତରେ 1993 ପର୍ଯ୍ୟନ୍ତ ଏହି ପରିଚୟପତ୍ର ରାଷ୍ଟ୍ରବ୍ୟାପୀ ଏକ ବାସ୍ତବତାରେ ପରିଣତ ହୋଇନଥିଲା। 1958 ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ ଆୟୋଗ ସୁକୁମାର ସେନଙ୍କ ଅଗ୍ରଣୀ ଭୂମିକାରେ ଉପସ୍ଥାପିତ ଭୋଟର ଫଟୋ ପରିଚୟପତ୍ର ବିଲ୍ ଏହିସବୁ ପରିଚୟପତ୍ରର ମୂଳଦୁଆ ସ୍ଥାପନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ପରିଶେଷରେ ଏହି ବିଲ୍ ଆଇନରେ ପରିଣତ ହୋଇ ଭୋଟର ଫଟୋ ପରିଚୟପତ୍ରର କାର୍ଯ୍ୟାନ୍ୱୟନ ପାଇଁ ପଥ ପରିଷ୍କାର କରିଥିଲା। ସମୟକ୍ରମେ 1979 ସିକିମ୍ ବିଧାନସଭା ନିର୍ବାଚନ ଭଳି ବିଭିନ୍ନ ନିର୍ବାଚନରେ ଫଟୋ ପରିଚୟପତ୍ର ବ୍ୟବହାରର କ୍ରମବିକାଶ ଘଟିଥିଲା। ଏହାପରେ ସେସବୁ ଅନ୍ୟାନ୍ୟ ଉତ୍ତର ପୂର୍ବ ରାଜ୍ୟରେ କାର୍ଯ୍ୟକାରୀ ହୋଇ 1993 ସମଗ୍ର ଦେଶରେ ଏହାର ଶୁଭାରମ୍ଭ ପାଇଁ ଏକ ମଞ୍ଚ ପ୍ରସ୍ତୁତ କରିଥିଲା। 2021 ନିର୍ବାଚନ କମିଶନ ଇଲେକ୍ଟ୍ରୋନିକ୍ ଇଲେକ୍ଟୋରାଲ୍ ଫଟୋ ପରିଚୟପତ୍ର ଇଏପିକେର ଶୁଭାରମ୍ଭ କରି ଏ ଦିଗରେ ଆଉ ଏକ ମାଇଲ୍ ଖୁଣ୍ଟ ଅତିକ୍ରମ କରିଥିଲା। ସୁରକ୍ଷିତ କ୍ୟୁଆର୍ କୋଡ୍ ଏବଂ ସଂଶୋଧନ ବିହୀନ ପ୍ରାରୂପ ସହ ଭୋଟର ପରିଚୟପତ୍ରର ଡିଜିଟାଲ୍ ସଂସ୍କରଣ ମତଦାତାମାନଙ୍କ ପାଇଁ ଅଧିକ ସହଜ ଉପଲବ୍ଧତା କରିଛି। ଏହାସହ ସଂରକ୍ଷଣ ସୁନିଶ୍ଚିତ କରିବାରେ ଏକ ଉଲ୍ଲେଖନୀୟ ଅଗ୍ରଗତି କରିଛି। ପ୍ରାରମ୍ଭିକ ପ୍ରସ୍ତାବଠାରୁ ଆରମ୍ଭ କରି ସମଗ୍ର ଦେଶରେ ଏହାର ପ୍ରଚଳନ ଏବଂ ଇଏପିକ୍ ସହ ଡିଜିଟାଲ୍ କ୍ରମବିକାଶ ପର୍ଯ୍ୟନ୍ତ ଏପିକ୍ କାର୍ଡ଼ର ଯାତ୍ରା ଭାରତର ନିର୍ବାଚନୀ ପ୍ରକ୍ରିୟାକୁ ମଜବୁତ କରିଛି। ନିରନ୍ତର ପ୍ରୟାସ ଫଳରେ ଭୋଟର କାର୍ଡ଼ ରାଷ୍ଟ୍ରର ଭବିଷ୍ୟତକୁ ଆକାର ଦେବାରେ ପ୍ରତ୍ୟେକ ଯୋଗ୍ୟ ନାଗରିକଙ୍କ ଅଂଶଗ୍ରହଣକୁ ସୁନିଶ୍ଚିତ କରୁଛି।